Ay, me gusta. Después de remojar bastante. ତାପରେ ଶୁଖୁଆରେ ଟିକେ ଭଜାଯିବ, ବାପା ଟିକେ ଶୁଖୁଆ ସହିତ ଭଲ ପାଆନ୍ତି ଗଣେଶକୁ, ତାପରେ ଲେମ୍ବୁ ରସୁଣ ଦଳିକି ଖାଇବେ ତାକୁ। ମିକ୍ସ ଭେଜ୍ ପନିର, ମିକ୍ସ ଭେଜ୍ ପନିର ଲୁଣ ହେଇଛି, ଏଗ୍ ଲୁଣ ହେଇଛି, ଏଗ୍ ହେଉଛି କ'ଣ ହେଇଛି, ମସଲା ଖାଇତେ ଭଲ ପାଆନ୍ତି। ଆଉ ଏଥିରେ କ'ଣ ପାଇଁ ସଫା ପାଇଁ ଚାଉମିନ ତା ପାଣିଛନ୍ତି। ତାପରେ ଚାଉମିନ ଅଛି, ଏଥିରେ ଚିକେନ ରୋଲ ଅଛି, ଆଉ ସେ ତିଆରି କରିଥିଲା ଆଜି ଛେନା ଷ୍ଟିଲ କଲେ ଗୁରୁବାର ଅଛି, ପନିର କରାହେଇକି ରଖା ହେଇଛି, ଘରେ ତିଆରି କରିଥିଲେ ପନିର ତିଆରି କରାଇ ରଖା ହେଇଛି।
ଆମ ଭିଡ଼ିଓଟି ଦେଖିବେ ଆଉ ଟିକେ ଲାଇକ୍ କରିବେ, ରହିଲି ବାଏ, ସବସ୍କ୍ରାଇବ୍ କରିବେ। ନମସ୍କାର, ଗୁଡ଼୍ ନାଇଟ୍।